ସାଙ୍ଗ ମାନେ ଯେମିତିକି ଦେଖିପାରୁଥିବେ ବର୍ତ୍ତମାନ ହିମାଂଶୁ ବର୍ତ୍ତମାନ ତାଙ୍କ ବହୁତ ପରିଶ୍ରମ ଚଲେଇଛନ୍ତି କାହିଁକିନା କାଲିକି ଅଗଷ୍ଟ 15 ତ ତା ପାଇଁ ବର୍ତ୍ତମାନ ଭିଡ଼ିଓ ସବୁ ଚାଲିଛି ତ ଦେଖନ୍ତୁ ଆଗକୁ ତ ସାଙ୍ଗମାନେ ବର୍ତ୍ତମାନ ଯେମିତି ଦେଖିପାରୁଥିବେ ସାଙ୍ଗମାନେ ବର୍ତ୍ତମାନ ଆମର ଫାଇନାଲି ଗୋଟେ ଦରକାର ଥିଲା ଫାଇନାଲି ଆମର ହେଇଯାଇଛି ଆପଣ ମାନେ ବହୁତ ହେଲ୍ପ କରିବେ ଏଇ ଭିଡ଼ିଓରେ ଆପଣଙ୍କର ଭଲ ପାଇବା ଦେଖେଇବେ ଆମର ତ ପଛ ପଟରୁ ଲାଇଟ୍ ମାରୁଛନ୍ତି।